ବର୍ଷା ପାଗକୁ ଦେଖିକିରି ଇଚ୍ଛା ହେଲାଣି ବ୍ରେଡ଼ ପକୋଡ଼ା ଖାଇବାର। ଯାଉଛି ଲୋ ମୋ ମାମାକୁ କହିବି ଏବେ ବ୍ରେଡ଼କୁ ଭଲ ଭଲ ଭାବରେ କାଟି ନେବାର। ଆଳୁ ଟିକେ ଦବେଇକିରି ସେଥିରେ କଡ଼େଇକୁ ନେଇକି ତେଲ ଦେଇକି ଆମେ ହେଙ୍ଗୁ ନେବାର, ହେଙ୍ଗୁ ସହିତ ଜିରା ବି ନେବାର। ତା ଦେହରେ ଟିକେ କଞ୍ଚା ଲଙ୍କାକୁ ଧାଡ଼ ଧାଡ଼ କରି କାଟିକିରି ସେଥିରେ ଆଳୁକୁ ଭଲ ଭାବେ ସେକି ସାକି ଦେଇକି ଲଙ୍କା ଗୁଣ୍ଡ ଆଉ ମିଟ୍ ମସଲା ଦେଇକରି ଧଣିଆ ପତ୍ର ପକେଇକରି ଘାଣ୍ଟି ଦେବାର। ସେଥିରେ ପରେ ଲୁଣ ଆଡ଼ କରିକି ପୁଣି ଘାଣ୍ଟି ଦେବାର। ନାଲି ଗିନାରେ ବେସନକୁ ଲୁଣ ନିଆଇ ପାଣି ଟିକେ ଦେଇକିରି ଭଲ ଭାବେ ଏପଟ ସେପଟ କରି ନେବାର। ଭଲ ଭାବେ ପେଷ୍ଟ ବନେଇକି ତାକୁ ସାଇଡ଼ରେ ରଖିଦେବାର। ଏବେ 3ଟା ବ୍ରେଡ଼ ମଝିରେ ଆଳୁକୁ ଚାପି ଦେଇ ବେସନରେ ବୁଡ଼େଇ ଦେଇକି ତେଲରେ ଛାଣିଦେବାର। ସିରସିରି ଝିଅ ହେଇଗଲା, ଖାଇବୁ। ଦେଖ ତ କେତେ ଟକ ଟକ ଫୁଟୁଛି। ଉଲ୍ଟେ ପୁଲ୍ଟେ କରି ଦେଇକିରି ନାଲି ହବ ଯାକେ ଛାଡ଼ି ଦେବାର। ଏବେ ଦେଖ ନାଲ ଘିନା ଭଳିଆ ନାଲି ହେଲା ପରେ କାଢ଼ି ଆଣି ଟମାଟୋ ସସ୍କୁ କଟା ପିଆଜ ଦେଇକି ଗାର୍ନିସିଂ କରିବାର। ଏବେ ଚାହା ମାଗିବାର। କ'ଣ କରିବା?